ବୃହସ୍ପତି ଚଳନକୁ ନେଇ ଏବେ ପ୍ରତ୍ୟେକ ସୋସିଆଲ ମିଡ଼ିଆଠୁ ମେନ୍ ଫ୍ରେମ୍ ମିଡ଼ିଆ ପର୍ଯ୍ୟନ୍ତ ତୁମ୍ବି ତୋଫାନ ଚାଲିଛି। ମନେ ରଖନ୍ତୁ, ବୃହସ୍ପତି କେବେ କାହା ଉପରେ ଅଶୁଭ ଦୃଷ୍ଟି ପକାନ୍ତିନି। ଆପଣ ଯଦି ଆପଣଙ୍କ ଘରର ଐଶାନ୍ୟ କୋଣରେ ପ୍ରତ୍ୟେକ ଗୁରୁବାର ଦିନ ଲୋଟାଏ ହଳଦୀ ପାଣି ଢାଳି ଦିଅନ୍ତି, ତେବେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଘରର ସମସ୍ତଙ୍କ ଉପରେ ପଡ଼ିଥାଏ। ଯଦି ଆପଣଙ୍କ ଘରର କେହି ଜଣେ ସଦସ୍ୟ ଆପଣଙ୍କ ଘରେ ମାଟି କୁଣ୍ଡରେ କଦଳୀ ଗଛଟେ ଲଗେଇ ପ୍ରତ୍ୟେକ ଦିନ ସେଥିରେ ଜଳ ଅର୍ପଣ କରନ୍ତି, ତେବେ ଘରର ସବୁ ସଦସ୍ୟଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଯଦି ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛକୁ ସ୍ପର୍ଶ ନ କରିକି ଆପଣଙ୍କ ଘରର ଜଣେ ସଦସ୍ୟ ଓସ୍ତ ଗଛ ମୂଳେ ଟିକେ ହଳଦୀ ପାଣି ଅର୍ପଣ କରିକି ଗୋଟେ ଘିଅର ଦୀପଟିଏ ଜାଳି ଦିଅନ୍ତି, ତେବେ ବୃହସ୍ପତିଙ୍କର କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ଆପଣଙ୍କ ଘରର କୌଣସି ସଦସ୍ୟଙ୍କ ଉପରେ ପଡ଼ିବନି। ଗୋଟିଏ ଦିନ ସମସ୍ତ ପରିବାରର ସଦସ୍ୟମାନେ ମନ୍ଦିରକୁ ଯାଆନ୍ତୁ। ସମସ୍ତଙ୍କ ହାତରେ ଗୋଟେ ଧର୍ମୀୟ ପୁସ୍ତକ ହେବା ଦରକାର। ହେଇପାରେ ହନୁମାନ ଚାଲିସା, ହେଇପାରେ ସୁନ୍ଦରାକାଣ୍ଡ, ହେଇପାରେ ରାମଚରିତ ମାନସ ମହାଗ୍ରନ୍ଥ, କିଛି ବି ଧର୍ମୀୟ ପୁସ୍ତକ, ଭାଗବତ ବି ନେଇପାରନ୍ତି। କୌଣସି ପୁରାଣ, ଅଷ୍ଟାଦଶ ମହାପୁରାଣ ମାନଙ୍କ ଭିତରୁ ଆପଣ ବି ନେଇପାରନ୍ତି। ଯେକୌଣସି ଗୋଟିଏ ଧର୍ମୀୟ ପୁସ୍ତକ ନେଇକି, ଘରର ପ୍ରତିଟି ସଦସ୍ୟ ଗୋଟିଏ ଗୋଟିଏ ପୁସ୍ତକ ନେଇକି ଆପଣ ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରନ୍ତୁ ଅବା କୌଣସି ମନ୍ଦିରରେ ଅର୍ପଣ କରିକି ପଳାଇ ଆସନ୍ତୁ। ଘରର କୌଣସି ବି ସଦସ୍ୟଙ୍କ ଉପରେ ବୃହସ୍ପତିଙ୍କର ନକାରାତ୍ମକ ଦୃଷ୍ଟି ପଡ଼ିବ ନାହିଁ ବା ଖରାପ ହେବ ନାହିଁ। ଆପଣଙ୍କ ଘରେ ଯଦି ଫ୍ରିଜରେ ବାସି ଖାଇବା ରଖିବା ବନ୍ଦ କରିଦେବେ, ତେବେ ଆପଣଙ୍କ ଘରେ ବୃହସ୍ପତିଙ୍କର ନକାରାତ୍ମକ ଦୃଷ୍ଟି ପଡ଼ିବନି, ସମସ୍ତଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ। ଆପଣ ଯଦି ଘରର ଉତ୍ତର ପୂର୍ବ କୋଣରେ କୌଣସି କୁଡ଼ା କଚରା, କୌଣସି ଡଷ୍ଟବିନ୍, କୌଣସି ଖରାପ ହେଇଯାଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ପ୍ରକାର ଚପଲର ଷ୍ଟାଣ୍ଡ, କୌଣସି ପ୍ରକାର ଅଳିଆ, କୌଣସି ପ୍ରକାର ଗନ୍ଦା ପାଣି ଏବଂ କୌଣସି ପ୍ରକାରେ ବି କୌଣସି କପଲ ବେଡ଼ରୁମ୍, ପତି ପତ୍ନୀଙ୍କର ବେଡ଼ରୁମ୍ ଆପଣ ନ କରନ୍ତି, ତେବେ ଆପଣଙ୍କ ଘର ଉପର କୌଣସି ସଦସ୍ୟଙ୍କ ଉପରେ ବୃହସ୍ପତିଙ୍କର କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଏ କଥାକୁ ମନେ ରଖନ୍ତୁ। ଆଉ ଗୋଟେ ବଢ଼ିଆ କଥାଟିଏ କହୁଛି। ପ୍ରତ୍ୟେକ ଗୁରୁବାର ଦିନ ଆପଣ କୌଣସି ମନ୍ଦିରକୁ ଯିବେ। ମନ୍ଦିରରେ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବା ସହିତ ଯଦି ଆପଣ କିଛି ଦକ୍ଷିଣା ଏବଂ ଆପଣ ବସ୍ତ୍ରଟିଏ ଅର୍ପଣ କରୁଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଘରର ସବୁ ସଦସ୍ୟଙ୍କ ଉପରେ ନିଶ୍ଚୟ ପଡ଼ିବ। କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବନି। ପ୍ରତି ସନ୍ଧ୍ୟାରେ ଆପଣ ଟିକେ ନାମ ସଂକୀର୍ତ୍ତନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ପ୍ରାୟ ଘରର ପ୍ରତିଟି ସଦସ୍ୟ ଯଦି ଜପ କରନ୍ତି, ତେବେ ଆପଣଙ୍କ ଘର ଉପରେ ବୃହସ୍ପତିଙ୍କର କୌଣସି ନକାରାତ୍ମକ ପ୍ରଭାବ ଘରର କୌଣସି ବି ସଦସ୍ୟଙ୍କ ଉପରେ ପଡ଼ିବନି। ଯେଉଁ ଘରେ ବିଷ୍ଣୁ ସହସ୍ରନାମ ପ୍ରତିଦିନ ପାଠ ହେଉଥାଏ, ଯେଉଁ ଘରେ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ ହେବ, ସେ ଘରେ ବିଲକୁଲ ବି କୌଣସି ସଦସ୍ୟଙ୍କ ଉପରେ, ଯେଉଁ ରାଶିର ବ୍ୟକ୍ତି ହେଇଥାନ୍ତୁ, ବୃହସ୍ପତିଙ୍କର ନକାରାତ୍ମକ ପ୍ରଭାବ ପଡ଼ିବନି, ସକାରାତ୍ମକ ଦୃଷ୍ଟି ପଡ଼ିବ। ବରଂ ବୃହସ୍ପତିଙ୍କ ରିଲେଟେଡ୍ ଯେତିକି କଥା ରହିଲା, ଆପଣଙ୍କ ଘରେ ପ୍ରବାହିତ ହେବ। ବୃହସ୍ପତି କ'ଣ କରନ୍ତି? ଆପଣଙ୍କ ଛୁଆ ଭଲ ପାଠ ପଢ଼ିଲେ କି ନ ପଢ଼ିଲେ ବୃହସ୍ପତି ଦାୟୀ। ଆପଣଙ୍କ ଘରେ ପତି ପତ୍ନୀଙ୍କ ଭିତରେ ଯଦି ଝଗଡ଼ା ହେଉଛି, ବୃହସ୍ପତି ଦାୟୀ। ଯଦି ଉତ୍ତମ ସମ୍ପର୍କ ଅଛି, ବୃହସ୍ପତି ଦାୟୀ। ଆପଣଙ୍କ ଘରେ ପିତାମାତା, ଗୁରୁ ଗୁରୁଜନ, ଭାଇ ଭାଇ ଭିତରେ ଯଦି ଉତ୍ତମ ସମ୍ପର୍କ ସ୍ଥାପିତ ହେଇଛି, ସେଥିପାଇଁ ବୃହସ୍ପତି ଦାୟୀ। ଯଦି ଆପଣଙ୍କୁ ଲଘୁଜନ ମାନେ ବା ସାନ ପିଲାମାନେ ରେସ୍ପେକ୍ଟ ଦିଅନ୍ତି, ତାହେଲେ ଆପଣଙ୍କ ବୃହସ୍ପତି ବହୁତ ବେଶୀ ବଳବାନ। ଯଦି ସମାଜରେ ଆପଣଙ୍କ ମାନ ସମ୍ମାନ ବହୁତ ବେଶୀ ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ବୃହସ୍ପତି ଦାୟୀ। ଅତଃ ବୃହସ୍ପତିଙ୍କର ଉର୍ଜା ଘରେ ଯଦି ଆପଣ ବଢ଼େଇ ନେଉଛନ୍ତି, ତେବେ ଆପଣଙ୍କ ଘରେ ସମସ୍ତଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଗୋଟେ ସକାରାତ୍ମକ ଉର୍ଜାର ପ୍ରବାହ ହୋଇଥାଏ। ବ୍ରହ୍ମଯଷ୍ଟି। ବା ବ୍ରାହ୍ମଣ ଝାଟିଆ। ଇ ଗଛ ଯଦି ପୂଜା ବି କରାଯାଏ, ତାହା ମଧ୍ୟ ବୃହସ୍ପତିଙ୍କ ପାଇଁ ଗୋଟେ ଭଲ ଫଳ ଦିଏ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ, ପାଚିଲା କଦଳୀ ଆପଣ ଯଦି ଶିବ ମନ୍ଦିରରେ ଅର୍ପଣ କରୁଛନ୍ତି ଏବଂ ଶିବଲିଙ୍ଗରେ ତାକୁ ଅର୍ପଣ କରିକି ଘର୍ଷଣ କରୁଛନ୍ତି, ଘରର ପ୍ରତିଟି ସଦସ୍ୟଙ୍କର ନାମ ଗୋତ୍ର ଉଚ୍ଚାରଣ କରିକି, ତାହେଲେ ବୃହସ୍ପତି ତ ଶୁଭମୟ ହେବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ତ ପଡ଼ିବ। ବୃହସ୍ପତି ଅଶୁଭ କେମିତି ହେବେ? ପ୍ରତ୍ୟେକ ସକାଳୁ ଯଦି ଲୋଟାଏ ହଳଦୀ ପାଣି ଆପଣ ଦୁଆର ମୁହଁରେ ଢାଳି ଦିଅନ୍ତି, ତେବେ ବୃହସ୍ପତିଙ୍କର ଗୋଟେ ସକାରାତ୍ମକ ଦୃଷ୍ଟି ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ପଡ଼ିଥାଏ। ଅନେକ ପ୍ରତିକାର ଭିତରେ ଏଇ ଛୋଟିଆ ଛୋଟିଆ ପ୍ରତିକାର ଯେଉଁଟା ମୁଁ ଆପଣମାନଙ୍କ ସହିତ ଏବେ ବାଣ୍ଟିଲି, ଏ ସବୁ କଥାକୁ ଯଦି ଆପଣ ମାନନ୍ତି, ତେବେ ବୃହସ୍ପତିଙ୍କର ସକାରାତ୍ମକ ଦୃଷ୍ଟି ପରିବାରର ସବୁ ସଦସ୍ୟମାନଙ୍କ ଉପରେ ନିଶ୍ଚୟ ପଡ଼ିବ।